ବିଡିଓଙ୍କ ନାଁରେ ଅଭିଯୋଗର ଲମ୍ବା ଲାଇନ୍ ଡ୍ୟୁଟି ଆପଣ ନୋଟିସ୍ କରିଥିଲେ ପୁରା ବିଡିଓ ଷ୍ଟାଫ୍ ପୁରା କର୍ମ ସବୁ କର୍ମଚାରୀ ଭୋଜି ଭାତରେ ମାତିଥିଲେ କାଉଣ୍ଟର ଏଫ୍ଆଇଆର୍ କରିକି ମଧ୍ୟ ସେମାନେ ଦର୍ଶାଇ ଦେଲେ ଯେ ସେମାନେ ଭୋଜି କରିଥିଲେ ଆଉ ଆପଣ କିରାଣୀଙ୍କର ରେକର୍ଡିଂ ମଧ୍ୟ ଶୁଣୁଥିବେ ମଦ ପିଇକି କହୁଛନ୍ତି ମୁଁ ମାରିବି ସାମ୍ବାଦିକଙ୍କୁ ପିଟିବି ତା ସହିତ ଭିଡ଼ିଓ ଏପର୍ଯ୍ୟନ୍ତ ଆସିନାହାନ୍ତି ସାମ୍ବାଦିକମାନେ ଧାରଣାରେ ବସିଛନ୍ତି ଆପଣଙ୍କ ନଜରକୁ ତ ଏ କଥା ଆମେ ଆଣିଲୁ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି ଦେଖନ୍ତୁ ଆପଣଙ୍କର ଗୋଟେ ଇସ୍ୟୁ ହେଇଥିଲା ବୋଲି ଆମ ମାନେ ନଜରକୁ ଆସିଛି ତଥାପି ଆମେ ଟ୍ରାଏ କରୁଛୁ ତାକୁ ଇଏ କରିବା ପାଇଁ ତାକୁ କେମିତି ଯଦି ଅଦରୱାଇଜ୍ କିଛି ପ୍ରୋବ୍ଲେମ୍ ଲିଗାଲ୍ ପ୍ରୋବ୍ଲେମ୍ ନଥିବ ତାକୁ କେମିତି ମ୍ୟୁଚୁଆଲି ଆମେ ସେଟଲ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ଯେଉଁ ଆପଣମାନେ କହୁଛନ୍ତି ଯେଉଁ କଥା ବିଡ଼ିଓଙ୍କ ବିରୁଦ୍ଧରେ ବା କାରଣ ଷ୍ଟାଫ୍ ବିରୁଦ୍ଧରେ ତାଙ୍କୁ ଆମ ଲେବୁଲ୍ରୁ ଆମେ ଗୋଟେ ଇନକ୍ୱାରି କରିବୁ ଯାହା ପଦକ୍ଷେପ ଆଇନ ଅନୁଯାୟୀ ହେବ ଆମେ ସାର୍ ମୋବାଇଲ୍ ଯେଉଁ ଛଡ଼େଇକି ନେଇଛନ୍ତି ଅତିକମ୍ରେ ବିଡ଼ିଓଙ୍କୁ ପରାମର୍ଶ କରିବେ କି ଆପଣ ସେ ଜିନିଷଗୁଡ଼ା ଅତିକମ୍ରେ ଦେଇଦିଅନ୍ତୁ ସେଇଟା ପୋଲିସ୍ କେତେ ପାଖରେ କେସ୍ ଅଛି ଆପଣମାନେ କରିଛନ୍ତି କେସ୍ କରିଛନ୍ତି କିଛି ଲୋକ କରିଛନ୍ତି ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି ଆମେ ବି ତାକୁ କହିଛୁ ବିଡ଼ିଓଙ୍କୁ କହିଛୁ ଅଦରୱାଇଜ୍ ପୋଲିସ୍ ଇନଭେଷ୍ଟିଗେସନ୍ ଅଛି ଇନଭେଷ୍ଟିଗେସନ୍ ଯାହା ଆସିବ ତା'ପରେ ପଦକ୍ଷେପ